ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ତ। ତ ଆଜି ଭାଜି ବ୍ଲଗ୍ ଫ୍ଲଗ୍ ଆଜି କିଛି ନୁହଁ। ଆଜି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ମାନେ ଅଲରେଡ଼ି ଜାଣିସାରିବେଣି ମାନେ ଆଜି କାହା ଉପରେ ଭିଡ଼ିଓଟା ହେଉଛି। ଆଜି ଗୋଟେ ଆମ ଓଡ଼ିଆର ଗୋଟେ ମୁଭି ରିଲିଜ୍ ହେଇଛି। ଆପଣ ତ ଅଲରେଡ଼ି ମୁଭି ଯାଉଛନ୍ତି, ଅଲରେଡ଼ି ଜାଣିସାରିଥିବେ କେଉଁ ମୁଭି ରିଲିଜ୍ ହେଉଛି। ଆମର ବାବୁସାନ ଭାଇଙ୍କର ଗୋଟେ ମୁଭି ମାନେ ଏପର୍ଯ୍ୟନ୍ତ ହଲ୍ରେ ପଡ଼ିଛି, ରିଲିଜ୍ ହେଇଛି, ଯେଉଁଟା ଦମନ। ତାର ଆଜି ଟିକେ ଛୋଟ ରିଭ୍ୟୁ ଦେବାକୁ ଚାହୁଁଛି, କାହିଁକିନା ସେ ଭିଡ଼ିଓରେ ମାନେ ଆପଣମାନେ ସବୁ ଦେଖୁଥିବେ। ଓଡ଼ିଆ ମୁଭି ବିଷୟରେ କହୁଛି, ମାନେ ଆପଣମାନେ କହୁଥିବେ ଓଡ଼ିଆ ମୁଭି ବିଷୟରେ କହୁଛି, ମାନେ ଆଉ କ'ଣ କହିବି? ଓଡ଼ିଆ ମୁଭି ତ ଦେଖିବାକୁ ଯାଉ ହିଁ ନାହାନ୍ତି। କ'ଣ ପାଇଁ ଯିବେ? ଆମର ତ ସମସ୍ତେ କହିଲେ ଓଡ଼ିଆ ମୁଭି ହେଉଛି କପି ହେଇଛି ସବୁ ମୁଭି। କହିଲେ ମାନେ ବାହାର ସବୁ ଅନ୍ୟ ମୁଭି ସବୁ ଆମ ଓଡ଼ିଶାରେ ସବୁ ଚାଲୁଛି, କିନ୍ତୁ ଆମ ଓଡ଼ିଆ ମୁଭି ଆମ ହଲ୍ରେ କିଛି ପଡ଼ିପାରୁନି। କିନ୍ତୁ କାହିଁକି ସେଇଟା ମୁଁ କହିବାକୁ ଚାହୁଁଛି କି ଓଡ଼ିଆ ମୁଭିଟା ପଡ଼ୁନି ଏଥିପାଇଁ କି ସବୁ ଲୋକ ଅଲରେଡ଼ି ଭାବି ଦେଖୁଛନ୍ତି, ଯେଉଁମାନେ ସେମାନେ କହୁଛନ୍ତି କି ଅଲରେଡ଼ି ତ ସେ ମୁଭି ଆମେ ଦେଖିଦେଇଛୁ ହିନ୍ଦୀରେ, ତାକୁ ଆମେ କାହିଁ ଓଡ଼ିଆରେ ଦେଖିବୁ? ଏଇଟା ସମସ୍ତଙ୍କ ଫାଷ୍ଟ କୋଶ୍ଚିନ୍। କିନ୍ତୁ ଆମର ତ ଭାଇମାନେ ଏଇଟା କପି କୁହାଯାଇନି। ଆମର ଭାଇମାନେ କହିଛନ୍ତି, ଆମର ଚକୁଳି ଭାଇନା, ଆପଣମାନେ ଜାଣିଥିବେ ଚକୁଳି ଭାଇନା କିଏ, ମୁଁ କାହା ବିଷୟରେ କଥା କହୁଛି ଅଲରେଡ଼ି ଜାଣିସାରିଥିବେ ଆପଣମାନେ। ଆଉ ସେ ଭାଇ ଯେମିତି କହିଲେ, ଆମେ ମାନେ ମୁଭିଟାକୁ କପି କରୁନୁ, ଆମେ ସେ ରିମିକ୍ କରୁଛନ୍ତି ସେ ଭିଡ଼ିଓଟାକୁ। ମାନେ କି ଖୁସିରେ କହୁଛନ୍ତି ରିମିକ୍ କରୁଛି ବୋଲି, ତାଳି ତାଙ୍କ ପାଇଁ ଗୋଟେ। କିନ୍ତୁ ଏବେ ଯେଉଁ ବାବୁସାନ ଭାଇଙ୍କର ଗୋଟେ ଆଇଛି ଭିଡ଼ିଓଟେ, ମାନେ ଭିଡ଼ିଓ ତ କହୁଛି, ମୁଭି ଆଇଛି, ସେ ମୁଭିଟା ଏତେ ମୋ ହିସାବରେ କିନ୍ତୁ ବହୁତ ବଢ଼ିଆ ମୁଭି ହେଇଛି, କିନ୍ତୁ ପୁରା ରିଅଲ୍ ଷ୍ଟୋରି ପୁରା ହେଇଛି ସେଟା। ଆପଣମାନେ କହୁଥିବେ, ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଟିକେ। ଆଉ ସେ ମୁଭି ନାଁ ହେଉଛି ଦମନ। ସେ ମୁଭି ସେ ଦେଖନ୍ତୁ ଆପଣ ଥରେ ଟିକେ, କାହିଁକିନା ଏତେ ସୁନ୍ଦର ମୁଭିଟା ହେଇଛି। ମୁଁ ଆଜି ମୁଁ ଆଉ ମୋ ସାଙ୍ଗଟା ଯାଇଥିଲୁ ଦୁଇ ଜଣ ଦେଖିବା ପାଇଁକି। ତା ଫାଷ୍ଟ ଦେଖିଲି ତାକୁ ମୁଁ ୟୁଟ୍ୟୁବରେ ଦେଖିଲି, ଜଣେ କିଏ ଗୋଟେ କପି ରେଟ୍ ମାନେ ହଲ୍ ପ୍ରିଣ୍ଟ ତାକୁ କିଏ ଗୋଟେ ରେକର୍ଡ଼ କରି ଛାଡ଼ିଥିଲା ଘଣ୍ଟାଟେ ପର୍ଯ୍ୟନ୍ତ, ଇଣ୍ଟରଭାଲ୍ ପର୍ଯ୍ୟନ୍ତ। କିନ୍ତୁ ସେଇ ମୁଭି ଦେଖିଲା ପରେ ଯେତିକି ଦେଖିଲି ବି ସେତିକି ଭଲ ଲାଗିଲା। ତାପରେ ସେଇଟା କିନ୍ତୁ ପାର୍ଟ 1 ଥିଲା, ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଦେଖିଲି ସେଇଟା। କିନ୍ତୁ ତାପରେ କିନ୍ତୁ ଏବେ ଇଣ୍ଟରଭାଲ୍ ପରେ ଯେତିକି ସିନ୍ ଅଛି, ତାପରେ ଆମେ ତାପରେ ତାକୁ ଦେଖିବା ପାଇଁ ଆମେ ହଲ୍ ଯାଇଥିଲୁ ସାଙ୍ଗଟାର ମୋର। ତାପରେ ହଲ୍ରେ ଦେଖିକି ବି ଆସିଲୁ ମୁଭିଟା। ଲିଟରେଲି କିନ୍ତୁ ବହୁତ ବଢ଼ିଆ ହେଇଛି ମୁଭିଟା, ପୁରା ରିଅଲ୍ ଷ୍ଟୋରି କିନ୍ତୁ ହେଇଛି ପୁରା। ଆପଣ ଦେଖନ୍ତୁ ଥରେ। ମାନେ ଓଡ଼ିଆର ମୁଭି ତ ଅଲରେଡ଼ି ତ ସମସ୍ତେ କହୁଛନ୍ତି ଲୋପ ପାଇଗଲାଣି, ଲୋପ ପାଇଗଲାଣି, କିନ୍ତୁ ଲୋପ ପାଇନି। ଏବେ ଭିଡ଼ିଓଟା ମାନେ ଭିଡ଼ିଓ ବାରମ୍ବାର କହୁଛି, ଭିଡ଼ିଓ କରି ଭିଡ଼ିଓ ପାଟିରେ ବସିଛି ଭିଡ଼ିଓ, ଆଉ କ'ଣ କହିବି ଆଉ। କିନ୍ତୁ ମୁଭିଟା କହିବାକୁ ଗଲେ କିନ୍ତୁ ମସ୍ତ ହେଇଛି ମୁଭିଟା ମୋ ହିସାବରେ। ଆପଣମାନେ ଯାଆନ୍ତୁ, ଓଡ଼ିଆର ଆପଣମାନେ ଗଲେ ହିଁ କ'ଣ, ମାନେ ଆପଣମାନେ ଦେଖିଲେ ହିଁ ଜାଣିବେ ସେ ମୁଭିର ଷ୍ଟୋରିଟା କ'ଣ ଅଛି କ'ଣ ନାହିଁ। ଆପଣମାନେ ଦେଖନ୍ତୁ ଥରେ ଯାଇକି ମୁଭିଟାକୁ, କିନ୍ତୁ ବହୁତ ସୁନ୍ଦର ମୁଭିଟା ହେଇଛି ସେଇଟା। କିନ୍ତୁ ଆପଣ ଥରେ ଦେଖନ୍ତୁ ସେ ମୁଭିଟା। କିନ୍ତୁ ତା'ର ଷ୍ଟୋରିଟା ଯେଉଁ ଦେଇଛନ୍ତି ତା ଦେହରେ, ଅନ୍ୟ ମୁଭିରେ ସବୁ କ'ଣ କହିଲେ କିଏ ଅଛି, ତା ଦେହରେ ହିରୋ ହିରୋଇନ୍ ଅଛନ୍ତି, ଫାଇଟିଂ ହେଇଗଲା, ଗାଡ଼ି ଫାଡ଼ି ବାଡ଼େଇଗଲା, ଭାଙ୍ଗି ଭୁଙ୍ଗି ଗଲା, ଗଲା, ଖାଲି ବ୍ଲଡ଼୍ରେ ଖାଲି ଆକ୍ରାନ୍ତ ଖାଲି, ଆଉ କିଛି କାମ ନାହିଁ ସେ ଷ୍ଟୋରିରେ। କିନ୍ତୁ ଏଇ ଯେଉଁ ମୁଭିଟା ଯେଉଁ ଏବେ ରିଲିଜ୍ ହେଇଛି ରିସେଣ୍ଟ, ସେଇ ମୁଭିରେ କିନ୍ତୁ ନା ତା ଦେହରେ ହିରୋଇନ୍ ଅଛି, ନା ତା ଦେହରେ ଭିଲିଆନ୍ ଅଛି, ନା କ'ଣ। ସେଇ ଗୋଟେ କ୍ୟାରେକ୍ଟର ଟୋଟାଲ ଏଣ୍ଟାୟାର ମୁଭିଟାକୁ ଏନ୍ଜୟ କରେଇଦେବ। ତା ଦେହରେ ଇମୋସନ୍ ଅଛି, ତା ଦେହରେ ସବୁ ଷ୍ଟୋରି ତା ଦେହରେ ଅଛି। କିଛି ମାନେ ଲୋକମାନଙ୍କର ଭଲ ପାଇବା ତା ଦେହରେ ଅଛି। ସିଏ କାହା ଉପରେ ଯେଉଁ ଭିଡ଼ିଓ କରୁଛନ୍ତି, ସବୁ ଭଲ ପାଇବା ତା ଦେହରେ ଅଛି। ଆପଣ ଥରେ ଦେଖନ୍ତୁ ସେ ଭିଡ଼ିଓକୁ। ଆଉ ସେ ମୁଭିଟା ଆପଣ ଓଡ଼ିଆରେ ରିଲିଜ୍ ହେଇଛି, ମାନେ ସେଇଟା ଆପଣ କାହା ସେ ଇଏ କପି ହେଇନି ସେଇଟା। ସେଇଟା ମାନେ ଗୋଟାଏ ମୁଭି ସେଇଟା ଯେଉଁଟାକି ତିଆରି ହେଇଛି। କିଛି ତା'ର ସେମାନେ ଯେଉଁମାନେ ପ୍ରଡ୍ୟୁସର୍ ତାଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ସବୁ ସ୍କ୍ରିପ୍ଟ ଲେଖିଛନ୍ତି ଯେଉଁମାନେ, ତାଙ୍କୁ ମାନିବାକୁ ପଡ଼ିବ, କାହିଁକିନା ଏମିତିଆ ଗୋଟେ ମୁଭି ଆମ ଓଡ଼ିଆରେ ହଲ୍ରେ ରିଲିଜ୍ ହେଇଛି। କାହିଁକିନା ଏବେ ସବୁ ଯେତିକି ସବୁ ମୁଭି ରିଲିଜ୍ ହେଉଛି, କାହାର ହଲ୍ ହିଁ ମନା କରିଦେଉଛନ୍ତି, କ'ଣ ନାଇଁ ଆମେ ଓଡ଼ିଆ ମୁଭି କେହି ଆସିବେନି, ଫ୍ଲପ୍ ହେବ, କେହି ଯାଉନାହାନ୍ତି। ତ ଏବେ ଏମିତିଆ ଗୋଟେ ମୁଭି ତିଆରି କରନ୍ତୁ କି ଯେଉଁଟାକି ଲୋକମାନେ ଦେଖିବାକୁ ମାନେ ହଲ୍ ଟିକେଟ୍ ପାଇବେନି। ଆମେ ବି ଆଜି ଯାଇଥିଲୁ, ମହାରାଜା ହଲ୍ ଯାଇଥିଲୁ ଦେଖିବା ପାଇଁ। ଆମେ ଟୋଟାଲ୍ 2ଟା ସିଟ୍ ଫାଙ୍କା ଥିଲା, 2ଟା ସିଟ୍ ଆମେ ବୁକ୍ କରିକି ଯାଇଛୁ। ଆଉ ତା ସିଟ୍ ସବୁ ଯାକ ସିଟ୍ ଫିଲ୍ଅପ୍, କେଉଁ ସିଟ୍ ମହାରାଜା ହଲ୍ରେ ବାକି ନାହିଁ, ସବୁ ଯାକ ସିଟ୍ ଫିଲ୍ଅପ୍। ଆପଣ ଦେଖନ୍ତୁ, ଯେମିତି ଏବେ ଯେମିତି ଏଇ ମୁଭିରେ ଯେମିତି ହାଉସଫୁଲ୍ ରହୁଛି, ସୁପରହିଟ୍ ହେଉଛି ମୁଭିଟା, ସେଇଭଳିଆ ଷ୍ଟୋରି ବନାନ୍ତୁ। ଏଇଭଳିଆ ଷ୍ଟୋରି ବନେଇଲେ ହିଁ ଲୋକ ଯିବେ ବାଡ଼ାବାଡ଼ି ହେଇକି ଦେଖିବା ପାଇଁ ମୁଭିଟାକୁ। କାହିଁ ଯିବେନି? ଓଡ଼ିଆ ମୁଭି ଆରାମ ସବୁ ଲୋକ ଯିବେ ଦେଖିବା ପାଇଁ। ଆପଣ ଦେଖନ୍ତୁ ଭିଡ଼ିଓଟାକୁ, ମାନେ ମୁଭିଟା ଦେଖନ୍ତୁ ଆପଣମାନେ। ଯଦି ଆପଣ ତ ମୁଁ ଜାଣିଛି ସିଓର ଭଲ ଲାଗିବ ଆପଣମାନଙ୍କୁ। ଥରେ ଦେଖନ୍ତୁ ସେ ମୁଭିଟା ଦେଖନ୍ତୁ। ଆଉ ଆଉ କ'ଣ କହିବି, ଏତିକି କହିବି, ଏତିକି ରିଭ୍ୟୁ ଦେବାର ଥିଲା। କାହିଁକିନା ଟୋଟାଲ ମୁଭିଟା କିନ୍ତୁ ଏକ ନମ୍ବର ହେଇଛି, ପୁରା କଷ ମୁଭିଟା ହେଇଛି। ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ଦେନ୍ ଆଜିର ଭିଡ଼ିଓ ହିଁ ଏତିକି ଥିଲା। ଏତିକି ଥିଲା ମାନେ କ'ଣ, ଜଷ୍ଟ ଖାଲି ଛୋଟ ରିଭ୍ୟୁ ଦେଉଥିଲି ଖାଲି, ମାନେ ଯେଉଁ ଏବେ ରିସେଣ୍ଟ ମୁଭିଟା ରିଲିଜ୍ ହେଇଛି ଆଜି ଯେହେତୁ ଦେଖିବା ପାଇଁ, ସେଇ ମୁଭି ବିଷୟରେ କହୁଥିଲି, କାହିଁକିନା ବହୁତ ମସ୍ତ ମୁଭିଟା ହେଇଛି। ଆଉ ଯେଉଁମାନେ ସବୁ କହୁଥିଲେ ନା ଓଡ଼ିଆ ମୁଭି ଏଠି ପକାଅନି, ଓଡ଼ିଆ ମୁଭି ଚାଲିବନି, ବା ସେଇମାନଙ୍କୁ ସ୍ପେଶିଆଲ୍ କହୁଛି, ଯାଆନ୍ତୁ ସେଇ ମୁଭି ଦେଖନ୍ତୁ, ତାପରେ ଆପଣମାନେ କହିବେ ଓଡ଼ିଆ ମୁଭି ଚାଲିବ ନା ଚାଲିବନି। ଆପଣ ନିଜେ ଦେଖିକି ତାପରେ କହିବେ। କାହିଁକିନା ଆପଣ ତ କହିସାରିଲେଣି, ଆମର ଯେଉଁ ଚକୁଳି ଭାଇନା ଆମର ଯିଏ କହିଲେ, ସେ ତ ଚକୁଳି ଭାଇନା ତ ଆପଣମାନେ ଜାଣି ସାରିଥିବେ ମୁଁ କାହାକୁ କହୁଛି। ସେ ଭାଇନା ଯେଉଁ କହିଲେ ନା ଆମେ ରିମିକ୍ କରୁଛୁ, ବା ଏଇଟା କିଛି ରିମିକ୍ ହେଇନି, ଏଇଟା ଡାଇରେକ୍ଟ ପୁରା ଓରିଜିନାଲ୍ ଭିଡ଼ିଓଟା ହେଇଛି, ପୁରା ରିଅଲ୍ ମାନେ ଷ୍ଟୋରିଟା ହେଇଛି। ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ। ଜୟ ଜଗନ୍ନାଥ।